যমুনা আরে কুয়ারে বলো কুয়ারে বলো কুয়ারে বলো কাকে এত জোরে ডাকছো? আরে তুমি আমাকে কাঁদছ নাকি? আমার রানী সিন্দুর পিন্ধিবা পূର୍ବରୁ বিধবা ହେଇଗଲା। ସାଇ ପଡ଼ିଶା ପୁନିଅ ସମସ୍ତେ ବୃଦ୍ଧ ହୋଇଛନ୍ତି, ହେଲେ ନିମିଷକ ମଧ୍ୟରେ ସବୁ ଖୁସି ପାଣି ଫାଟିଗଲା ଲୋ। ସବୁ ତମେ ଯେ କଣ କହୁଛ ମୁଁ କିଛି ବୁଝି ପାରୁନି, ମତେ ଟିକେ ବୁଝେଇ କୁହ କଣ ହେଇଛି। ଆମ ରାନୀ ହଁ କଣ ହେଲା ରାନୀ? ରାନୀର ଘରଟାକୁ କିଏ ମାରି ମିଛ କଥା ମିଛ କହୁଛ ତମେ, ସମ୍ପୂର୍ଣ୍ଣ ମିଛ କହୁଛ, ମିଛ କହୁଛ ତମେ। ସବୁ ସତ। ରାନୀର କପାଳଟା ଫାଟିଗଲା, ଭାବେନି ଯିବା ପୂର୍ବରୁ ସେ ପଗୁଡା ହେଇଗଲା। ଇନି କପାଳିଟା ଭାବିଥିଲ ସପନଟାକୁ ନେଇ ସୁଖରେ ସଂସାର କରିବ, ବାକି ତକ ଜୀବନ ସୁଖରେ ବିତେଇ ଦେବ, ହେଲେ ବିଧାତା ତା ଉପରେ ଦାଉ ସାଧିଲା। ଠାକୁରେ ଆମେ ତମ ପାଖରେ କିଏ ଦୋଷ କରିଥିଲୁ? କାହିଁକି ଠାକୁରେ କିଏ ଦୋଷ ଆମେ ତମ ପାଖରେ କରିଥିଲୁ? କଣ ପାଇଁ ମୋ ସୁନ୍ଦର ସଂସାରରେ ନିଆଁ ଲଗେଇଦେଲ ପ୍ରଭୁ? ହେ ଭାଉଜ, ତମେ ମାନେ ଯଦି ଏଠି କାନ୍ଦିବ ତାହେଲେ ରାନୀର ଭାଙ୍ଗି ଯାଇଥିବା ହୃଦୟକୁ କିଏ ବୁଝାଇବ? ଏଇଟା କଣ ନୂଆ କଥା? ସପନଟା ତ ଭାଗ୍ୟରେ ନଥିଲା, ତେଣୁ ସପନଟା ସପନରେ ରହିଗଲା। ହଁ ବାହାଘର ପାଇଁ ଏତେ ସବୁ ଟଙ୍କା ଖର୍ଚ୍ଚ ହେଇଛି, ପେଟି ବନ୍ଧନ ହେଇଛି, ଯଦି ବାହାଘର ନ ହବ ତାହେଲେ ଆମର ବହୁତ ଗୁଡେ ଲସ୍ ହେଇଯିବ। ବୋଉ ସପନଟା ମରିଯିବା ପରେ ରାନୀର ଆଉ କାହା ସହିତ ବାହାଘର ହବ? କାଇଁ ମୋ ଭାଇ ସାଙ୍ଗରେ? ହଁ ରାଣୀ ମୋ ଭାଇକି ବାହା ହେଲେ ସେଠି ରାଜ୍ୟ ସୁଖ କରିବ। ଭାଉଜ ମୋ ସମ୍ଭାଳି କଥାବାର୍ତ୍ତା କର। ରାନୀର ତଣ୍ଟି ଯିବି ମାରିଦେଇ ପଛେ ସେ ଦରବୁଡ଼ା ସହିତ ବାହା କରିପାରିବିନି। ଆଲୋ ବାପା, ତୋଡ଼ାକୁ ଦେଖ, ଏଇ ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ, ଏଣେ ଶୁଖିଲାରେ ଫପା ଫପା ଡେଉଛି। ବୋହୁ ତମେ ରାନୀର ବଡ ଭାଉଜ ହେଇ ଏକଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ଖରାପ ଲାଗିବ। ଅମ୍ବିକା ବାବୁ ଆଉ ରାନୀର ବୟସ ଭିତରେ ଅନେକ ତାରତମ୍ୟ, ଏ କଥା ଜାଣି ସୁଦ୍ଧା ତମକୁ ଟିକେ ଏ କଥା କହିବା ପାଇଁ ଖରାପ ଲାଗୁନି? ସେ ଏମିତି କଣଟା କହିଦେଲା କି ତାକୁ ଖରାପ ଲାଗିବ? ଆରେ ରଖିଛ ଭଉଣୀଟାକୁ ଘରେ ବୁଢୀ କରି ରଖିଥାଅ, ଆମର କିଛି କହିବାର ନାହିଁ। ତା ବୋଲି ରାନୀକୁ ଯୋଉଠି ନାହିଁ ସେଇଠି ଆମେ ବାହା ଦେଇଦବା? ଟଙ୍କାଟିଏ ବାଜୁନି ତ? ରୋହନ ତମେ ଜାଣିବ କୋଉଠୁ? ରାନୀର ବାହାଘରରେ ମୁଁ ଯେତିକି ଟଙ୍କା କରୁଛି ରୋହନ ତାକୁ ଫେରେଇବ କିଏ? ଏ ରହମ, ତୁ ରାନୀର ଭାଇ ନା ଭଗାରୀ? ଆରେ ଏ କଥାଟା କହିବା ପାଇଁ ତତେ ଟିକେ ଖରାପ ଲାଗୁନି? ସପନଟା ମରିଯିବା ପରେ ରାନୀର ମାନସିକ ପରିସ୍ଥିତି ଯାହା, ସେ କଥା ନ ବୁଝି କଣ ନା ତୁ ସମ୍ପର୍କ ଭିତରେ ପଇସାର ମୂଲ କରୁଛୁ। ଆରେ କହିବିନି କେମିତି? ଆରେ ମୁଁ ଯେତିକି ବ୍ୟାଙ୍କ ବାଲାନ୍ସ ରଖିଥିଲି ରାନୀର ବାହାଘରରେ ସବୁ ଟଙ୍କା ଖର୍ଚ୍ଚ କରିଦେଇଛି। ଆଉ ବିଚାରୀର ଭାଗ୍ୟଟା ଏତେ ଖରାପ ଯେ ତା ମନଟା ମରିଗଲା। ତାପରେ ଯେତିକି ଟଙ୍କା ଖର୍ଚ୍ଚି ତାର କ'ଣ କିଛି ମୂଲ୍ୟ ନାହିଁ? ଖାଅ ଭାଇ, ମୋ ବାହାଘର ପାଇଁ କେହି ଚିନ୍ତା କରିବା ଦରକାର ନାହିଁ। ରାନୀ ସାରା ଜୀବନ ତାକୁ ମୁଁ ମୋ
मामा को कष्ट दबु बरं तू चिंता करना मु कथा दउछि तते भलो घर भलो बर देखि मु निश्चय विवाह देबी रे मां निश्चय विवाह देबी भाई ଭଲ ଘର ଭଲ ବର ଦେଖି ତମେ ସିନା ମତେ ବାହା ଦେଇଦବ ହେଲେ ମୋ ସପନ କଣ ଫେରି ଆସିବେ ଭାଇ ରାନୀ ତମେ ତୁ ସବୁଦିନ ଏମିତି ଅବିଆଡେ ରହିଯିବ ଓ ଭାଇ ମୁଁ ସବୁଦିନ ଏମିତି ସପନଙ୍କ ବିଧବା ସ୍ତ୍ରୀ ହେଇ କାଟିଦେବି ଆରେ ମା ତତେ ବିଧବା ବସ ଦେଖି ଆମେ କେମିତି ଧୈର୍ଯ୍ୟ ଧରି ରହିବୁ କେମିତି ରହିବୁ ଏଇ ମୁହୂର୍ତ୍ତରେ ମୁଁ ସପନ ଘରକୁ ଚାଲିଯିବି ସେଠି ମୁଁ କାକୁରାଣୀ ହେଇ ରହିବି ତମ ମାନଙ୍କ ମୁଣ୍ଡରେ ମୁଁ ବୋଝ ହେଇ ରହିବାକୁ ଚାହେଁ ନା ବୋଝ ହେଇ ରହିବାକୁ ଚାହେଁ ନା ଏ ରାନୀ ଏ ମା ଗଲା ସିଏ ଗଲା ତାକୁ ଆଉ ପଛରୁ ଡାକିଲେ ସିଏ କଣ ଫେରିବ ଇଲୋ ମା ଏ ଟୋକିର ବହବକୁ ଦେଖ ଏକା ଏକା ଘର ବଣ କାଢିକି ଚାଲିଗଲା କେଜାଣି ତା ଶାଶୁ ଘରକୁ ଯିବ କି ଆଉ କୋଉ ଟୋକାକୁ ଧରିକି ସେଠି କୋଉଠି ଥାଇ ଥାଇ ହବ ମୁଣ୍ଡ ସମାଳି କଥାବାର୍ତ୍ତା କର କହୁଛି ଦେଖ ଟୋକାର ତୋଡ଼କୁ ଦେଖ କଥା କହିଲା ବେଳେ ରାଜକୀୟର ପନ୍ଥ ପଶି ଯାଉଛି ଆଉ ପୁଣି ସିଆଡେ ଗଲାଣି ଆଉ କୋଉ ନାଗରକୁ ଧରିକି ରାଜସଲିଆ କରିବ ଏଠି ଭାଇ ଶୁଖିଲାର ଫମ୍ପା ଆବାଜ ଦଉଛି ବହୁ ସଭ୍ୟତା ଭିତରେ ରହି କଥାବାର୍ତ୍ତା କରିବା ଶିଖ ଗଲେ କଣ କରୁଛ? ଶିଖେଇଦେବି ସଭ୍ୟତା କାହାକୁ କୁହନ୍ତି ଶିଖେଇବ ନାଇଁ ତମେ ବି ସଭ୍ୟତା ଶିଖେଇବ ତମେ କଥା ମନେ କରିବ ଦରକାର ପଡ଼ିଲେ ସେଇଆ କରେ। ମୁଁ ଦେଖିଛି ତମେ ଏଠି ପ୍ରବଳ ଶୁଖିଲା ଭାଷଣ ମାରୁଛ ଟଙ୍କା ଟିକେ ପାଇଁ ତମେ ରୋଜଗାର ନାହିଁ ଏଠି ପ୍ରବଳ ଅନେକ ଭାଷଣ ମାରୁଛ ତମ ଭଉଣୀ ବିରୁଦ୍ଧରେ ନैना ଏମିତି କଥା କହିଗଲା ତା ଚରିତ୍ର ଉପରେ ଆକ୍ଷେପ କଲା ସେ କଥା ଭାଇ ଭାଇ ତମ ଭାବିଲା ଆଉ ରାଗରେ ତମ ଭାଇ ଟିକେ କଣ କହିଦେଲେ ତମେ ଏତେ ଜୋର ଗରମ ଖାଉଛ ଓହୋ ଯୋଉଟା ସତ ସେଇଟା ସେଇ କଥା କହିଛି ତାମାନେ ଭାଇ ଭାଇ ଉପରକୁ ହାତ ଉଠେଇବାକୁ ଆରେ ଭାଇ ତ ଖାଲି କଥାରେ କହିଲେ ମୁଁ ଯଦି ଭାଇଙ୍କ ଜାଗାରେ ହେଇଥାନ୍ତି ମୋ ହାତରେ ବୁଝେଇ ଦେଇଥାନ୍ତି ଏବେ ତୁ ଏଇ ଘରେ ଅଇଁଠା ଖାଇ ରହିଛୁ ମୋରି ହାତ ଜାଗାରେ ତୁ ବଞ୍ଚିଛୁ ତାପରେ ତୁ ପୁଣି ମୋର ସ୍ତ୍ରୀକୁ ଗରମ ଦେଖୁଛୁ ଗରମ ଆଉ ଠିଆ ଚାଲ ଆଜି ଆମେ ଘର ଛାଡି ଚାଲିଛୁ ଯାଅ ଲଗେଇ ଦିଅ ହଉ ଠିକ ଅଛି ନାଇଁ ରେ ତମେ ଦିଟା ପରା ମୋ ଆଖିର ଦୁଇଟା ଆଖି ତମେ ଜଣେ କିଏ ଚାଲିଗଲେ ମୁଁ ଅନ୍ଧ ହେଇଯିବି ରେ ଅନ୍ଧ ହେଇଯିବି ବଉମା ମୋର ଭୁଲ ହେଇଯାଇଛି ବଉମା ମୋର ଭୁଲ ହେଇଯାଇଛି ମତେ ତମେ କ୍ଷମା କରି
मुटिके में प्रतिबाद कर समस्त सामने मो भाई को कुकुर सजाई दियोनी ताके शास्ति दियोनी चल ठीक अछि आज ये घर छोड़ी चली छी अरे तमे गले राजी तो नहीं रे ना एक तो बड़ा निष्पत्ति नहीं ना रे माँ एक तो बड़ा निष्पत्ति नहीं ना सेमिति केमिति हबो बोल जिया करिछि शास्ति से तो पाइबो करला एठी कुकुरा हबो ना कोन को जीवो मो दोष करिछि दंडटा भी पाइबा मोर निहाती दरकार जीवन सारा खटी मुंड झाड़ तुंडरे मारी এইটা বড় ডাক্তার করি গতবাড়ি কটিনি ଆଉ ଆଜି ଯଦି ତା ସାମ୍ନାରେ କୁକୁର ନ ହୁଏ ତାକୁ କଣ ଭଲ ଲାଗିବ